ବର୍ଷା ଦିନେ ବିଦ୍ୟୁତ୍ କାଟ, ଅନ୍ଧାରରେ ଆନ୍ଦୋଳନ, ବୁର୍ଲାରେ ବିରୋଧ, ରାଜଧାନୀରେ ବି ଘଣ୍ଟା ଘଣ୍ଟା ପାୱାର କଟ୍। ବଳକା ବିଦ୍ୟୁତ୍ ରାଜ୍ୟରେ ଏ କି ବ୍ୟବସ୍ଥା? ବୁର୍ଲା ଚାରମ୍ପୁରରେ ଅସହ୍ୟ ବାରମ୍ବାର ବିଦ୍ୟୁତ୍ କାଟ, ଯାହାକୁ ନେଇ ପ୍ରଥମେ ବିଦ୍ୟୁତ୍ କର୍ମଚାରୀଙ୍କ ସହ ବଚସା ଓ ପରେ ଥାନା ଘେରାଉ। ଚାଷ ସମୟରେ ବିନା ବିଦ୍ୟୁତ୍ରେ କାମ ଅଟକିଛି, ନା ପିଲାଙ୍କ ପାଠପଢ଼ା ନା ମୋବାଇଲ ଚାର୍ଜ ସମ୍ଭବ। ଲିଫ୍ଟ ଇରିଗେସନ ଏରିଆରେ ଧାନ ଚାଷ ହେଉଛି, ପୁରା ଲାଇନ କାଟି ଦେଉଛନ୍ତି, ସେଟା ଫେର 12 ରୁ 16 ଘଣ୍ଟା। ଯଦି ଲାଇନ ନାହିଁ କାଟି ଲାଇନଟା କାଟିଦେବି ବୋଲେ ଧାନ ଚାଷ ହେଇପାରବା କେମିତି? ଏବେ ବହୁତ କିଛି ଡିଷ୍ଟର୍ବ ହେଉଛି, ଯାହାଦ୍ୱାରା କି ଛୁଆମାନେ ପାଠ ବି ପଢ଼ି ନାଇଁ ପାର୍ବାର, ଆଉ ମଝିରେ ହେଭି ପାୱାର ହେଇକିରି ମାନେ ଟିଭି ଫ୍ରିଜ ବି ପୋଡ଼ି ଯାଇଥିଲା, ଯାହାଦ୍ୱାରା କି ଆଜି ଦୁର୍ଦ୍ଦଶାର ସମ୍ମୁଖୀନ ତାମାନେ ହେବାକେ ସମସ୍ତଙ୍କୁ ପଡ଼ିଛି। ଏବେ ଦେଖନ୍ତୁ ବାଙ୍କିର ଦୃଶ୍ୟ, ଦର ବଢ଼ିଲା କିନ୍ତୁ ଘରେ ଜଳିଲାନି ବଲ୍ବ। ଅଘୋଷିତ ପାୱାର କଟ୍ ଯୋଗୁଁ ଡିବିରିରେ ଚାଲିଛି ପାଠପଢ଼ା, ଘରକୁ ପାଣି ଆସିପାରୁନି, ନୀତିଦିନିଆ କାମ ଅଟକିଛି। ବିଦ୍ୟୁତ୍ ବିଭାଗ ମନଇଚ୍ଛା ଲାଇନ୍ କାଟିବା ଦ୍ୱାରା ପିଲାମାନଙ୍କର ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହେଉଛି, ଡାକ୍ତରଖାନାରେ ଥିବା ପେସେଣ୍ଟମାନେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି, ଏବଂ ଯେତେବେଳେ ସରକାରୀ କର୍ମଚାରୀଙ୍କ ଅଫିସକୁ, ବାଙ୍କିକୁ, ସବ୍ଡିଭିଜନକୁ, ବ୍ଲକକୁ, ତହସିଲ ଅଫିସକୁ ଲୋକମାନେ ଆସୁଛନ୍ତି ନିଜର କାମ ପାଇଁ, ଯେତେବେଳେ ଲାଇନ୍ ନ ରହିବା କାରଣରୁ ଜେରକ୍ସ ହେଇପାରୁନି, ଡକ୍ୟୁମେଣ୍ଟ ହେଇପାରୁନି, ଅଫିସ ଷ୍ଟାଫ୍ ମାନେ ଅଫିସ ଭିତରେ ବସିପାରୁନାହାନ୍ତି, ସେମାନେ ବାହାରେ ବୁଲୁଛନ୍ତି, ସେ ସରକାରଙ୍କର ଯଦି କାମ ହେବା କଥା ଜନସାଧାରଣଙ୍କ ପ୍ରତି, ଲାଇନ୍ ଅଭାବରୁ ସେ କାମ ଗୁଡ଼ାକ ହେଇପାରୁନି। ସେପଟେ ସରକାରଙ୍କୁ ପ୍ରକାଶଙ୍କ ପ୍ରଶ୍ନ, ଟ୍ୱିଟ୍ କରି ବ୍ୟଙ୍ଗ କଲେ ମାଙ୍କଡ଼ ହାତରେ ଶାଳଗ୍ରାମ। ରକ୍ଷଣାବେକ୍ଷଣ ନାଁରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ, ଏହା ଅପାରଗତାର ଲକ୍ଷଣ ନୁହେଁ କି? ସ୍ପଷ୍ଟ ହେଉଛି ଏନର୍ଜି କ୍ଷେତ୍ରରେ କେମିତି ହୋଇଛି ଅଗ୍ରଗତି, ରାଜ୍ୟର ଏ ସ୍ଥିତି ନେଇ ଧ୍ୟାନ ଦେବେ କି 5G ସରକାର? ବିଜୁଳି କାଟ ନେଇ ବିଦ୍ୟୁତ୍ ଉପଭୋକ୍ତା ସଂଘ ବି ନାରାଜ। 24 ଘଣ୍ଟା ବିଦ୍ୟୁତ୍ ଦେବା ଲାଇସେନ୍ସ ହୋଲ୍ଡରଙ୍କ କାମ, କିନ୍ତୁ ଏବେ ପ୍ରତି ଅଧଘଣ୍ଟାରେ କଟୁଛି ବିଦ୍ୟୁତ୍। 24 ଘଣ୍ଟା ଆମକୁ ଠିକଣା ଭାବରେ ବିଦ୍ୟୁତ୍ ଦେବା ପାଇଁ ରିଫର୍ମ ହୋଇଥିଲା, ବା ଲାଇନ ଯେଉଁମାନେ ଅଛନ୍ତି ଲାଇସେନ୍ସ ତାଙ୍କୁ ଦିଆହେଇଛି, ଲାଇସେନ୍ସ ହୋଲ୍ଡରମାନଙ୍କର କାମ, କିନ୍ତୁ 24 ଘଣ୍ଟାରୁ ଆପଣ ଦେଖନ୍ତୁ ପ୍ରତି ଅଧଘଣ୍ଟାରେ ଘଣ୍ଟାକାରେ ଯେଉଁ ଲାଇନ୍ ଯାଉଛି। ଟାଟା କମ୍ପାନୀ ଆସୁ ଆସୁ କହିଲା ଯେତେ ଗୁଡ଼ିଏ 10 ବର୍ଷ ହେଲେ କାମ ହୋଇଛି, ଏଗୁଡ଼ା ସବୁ ସବଷ୍ଟାଣ୍ଡାର୍ଡ କାମ, ସେ କାମ ଠିକ୍ ହେଇନି, ତାକୁ ଯଦି ଠିକଣା କରିବାକୁ ହେବ ଆହୁରି 366 କୋଟି ଟଙ୍କା ଏବଂ ଆମକୁ ପରମିଶନ ଦିଆଯାଉ, ସେଥିପାଇଁ ଆପ୍ଲାଏ କଲା। ଯଦି 10 ବର୍ଷ ହେଲା ଯେଉଁ କାମ ହେଲା ସେ ଯଦି ଠିକଣା ଭାବରେ ଖର୍ଚ୍ଚ ହେଲା ନାହିଁ, କାହାକୁ ଗୋଟେ ତମେ ଉତ୍ତରଦାୟୀ କରିବନି, କେହି ସେଥିଲାଗି ଦାୟୀ ରହିବେନି। ଆଜି ଏହା ଚାଲିଛି ଅବସ୍ଥା ଓଡ଼ିଶା ରାଜ୍ୟରେ, ତେଣୁ ରାଜ୍ୟରେ ପାୱାର ସେକ୍ଟରଟା ଟୋଟାଲ ଏକ ଧ୍ୱଂସ ପାଇଲା ଭଳି ଅବସ୍ଥାକୁ ଗଲାଣି, କେହି କାହାକୁ ଉତ୍ତରଦାୟୀ ନୁହନ୍ତି କାହିଁକି? ଓଡ଼ିଶାର 5ଟି ସର୍କଲରେ ବିଦ୍ୟୁତ୍ ଯୋଗାଣ ଓ ବିତରଣ ଦାୟିତ୍ୱ ନେଇଛି ଟାଟା ପାୱାର। ଓଡ଼ିଶାବାସୀଙ୍କ ଆଶା ଥିଲା ବଦଳିବ ବ୍ୟବସ୍ଥା, କିନ୍ତୁ ଟାଟା କମ୍ପାନୀ ଆସୁ ଆସୁ କହିଲେଣି ସବୁ ଠିକ୍ କରିବାକୁ ଦରକାର 366 କୋଟି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି 10 ବର୍ଷ ହେଲା ହୋଇଥିବା କାମ ଠିକ୍ ଭାବେ ହୋଇନି, ଏଥିପାଇଁ ଦାୟୀ କିଏ? ବଡ଼ ଲୋକଙ୍କୁ ଛାଡ଼ କରିବେ, ତାଙ୍କୁ କରିବେ, ଏବଂ ଏଇ ଯେ ଗରିବ ମାରି ମାରି ଯେଉଁମାନେ ଦେଉଛନ୍ତି ସଚ୍ଚା ଉପଭୋକ୍ତା, ତାଙ୍କରି ଉପରେ ହିଁ ମାଡ଼ ପ୍ରେସର ଦେବାରେ ଲାଗିଛି। ଏଇଟା ହେଉଛି ସରକାରଙ୍କର ପ୍ରୋତ୍ସାହନରେ ଓଇଆର୍ସିର ଏକ ଅମଣିଷ ପଣିଆ, କେବଳ କମିଶନି ଅଫିସରମାନଙ୍କର କମିଶନି ଜଣେ ଅଫିସରକୁ ନିଜ କରିଛନ୍ତି, ଦୁଆଳିଆ ଗାଈ ଭଳିଆ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ କରିଛନ୍ତି, ଏବଂ ଓଆର୍ସି ତାଙ୍କର ଗୋଟେ ଢାଲ ହୋଇଛି, ତାଙ୍କର ସହଯୋଗିତା ଦେଉଛି ତାଙ୍କୁ। ରାଜ୍ୟରେ ବିଦ୍ୟୁତ୍ ବ୍ୟବସ୍ଥାରେ ସୁଧାର ସହ ପାୱାର କଟ୍ ବନ୍ଦକୁ ନେଇ ବଢ଼ୁଛି ଅସନ୍ତୋଷ। ଢେଙ୍କାନାଳରୁ ବିପ୍ଳବ ରାଉତ, ବାଙ୍କିରୁ କାହ୍ନୁ ଚରଣ ବେହେରା, ବୁର୍ଲାରୁ ଜ୍ୟୋତି କୁମାର ନନ୍ଦ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।